ପୁଣି ଘଟିଛି ଟ୍ରେନ୍ ଦୁର୍ଘଟଣା। କିଟମିଟ ଅନ୍ଧାର ରାତିରେ ଶହ ଶହ ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯାଉଥିଲେ ଟ୍ରେନରେ। କିନ୍ତୁ କିଏ ବା ଜାଣିଥିଲା ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ଏଭଳି ଦୁର୍ଘଟଣା ଘଟିଯିବ ବୋଲି। ରାତି ଅଧରେ ହଠାତ୍ ଶୁଭିଥିଲା ଏକ ପ୍ରଚଣ୍ଡ ଶବ୍ଦ। ଟ୍ରେନ୍ ଭିତରେ ଥିବା ଶହ ଶହ ଯାତ୍ରୀ କେହି କିଛି ବୁଝିବା ପୂର୍ବରୁ ଘଟିଗଲା ଟ୍ରେନ୍ ଦୁର୍ଘଟଣା। ଟ୍ରାକରୁ ଖସିଲା ଯାତ୍ରୀବାହୀ ଓ ମାଲବାହୀ ଟ୍ରେନ୍। ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ 12ଟି ବଗି ଲାଇନଚ୍ୟୁତ ହୋଇଛି, ଯାହାଫଳରେ ଶହ ଶହ ଯାତ୍ରୀ ଭୟଭୀତ ହୋଇପଡ଼ିଛନ୍ତି। ଗତକାଲି ରାତିରେ ଘଟିଛି ଏଭଳି ଟ୍ରେନ୍ ଦୁର୍ଘଟଣା। ଟ୍ରେନ୍ ଟ୍ରାକରେ ପଡ଼ିଥିଲା ଏକ ବିରାଟ ପଥର, ଯାହାଫଳରେ ଯାତ୍ରୀବାହୀ ଟ୍ରେନ୍ଟି ପଥରରେ ମାଡ଼ ହୋଇ ଲାଇନଚ୍ୟୁତ ହୋଇଥିଲା। ଆଉ ଏହାପରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। 12ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଏଭଳି ଟ୍ରେନ୍ ଦୁର୍ଘଟଣା ଘଟିଛି ଉତ୍ତରପ୍ରଦେଶ କାନପୁରରେ। ଗତକାଲି ବିଳମ୍ବିତ ରାତିରେ ଏଭଳି ଟ୍ରେନ୍ ଦୁର୍ଘଟଣା ଘଟିଥିବାରୁ ଶହ ଶହ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ରେନ୍ ଟ୍ରାକରେ ପଡ଼ିଥିବା ଏକ ବଡ଼ ପଥରରେ ମାଡ଼ ହୋଇ ଲାଇନଚ୍ୟୁତ ହୋଇଛି ସାବରମତୀ ଏକ୍ସପ୍ରେସ। ଏହି ଦୁର୍ଘଟଣା ଏତେ ତୀବ୍ର ଥିଲା ଯେ 12ଟି ବଗି ଲାଇନଚ୍ୟୁତ ହୋଇଛି। ଭଗବାନଙ୍କ କୃପାରୁ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। କାନପୁର ଭୀମସେନ ଷ୍ଟେସନ ମଝିରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ରାତି ପାଖାପାଖି 2:30ରେ ଏଭଳି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ କୌଣସି ଯାତ୍ରୀ ଆହତ ହୋଇନଥିବା ସୂଚନା ମିଳିଛି। ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ରେଲୱେ ତରଫରୁ ଯାତ୍ରୀଙ୍କ ସୁବିଧାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯାତ୍ରୀଙ୍କୁ ବସ୍ ଯୋଗେ କାନପୁର ପଠାଯାଇଛି।